କିଛି ଲୋକ ମୋତେ ସିଧାସଳଖ କହିଛନ୍ତି ଏବଂ ଗଣମାଧ୍ୟମ ମାଧ୍ୟମରେ ତଳେ କମେଣ୍ଟସ ମାଧ୍ୟମରେ କହିଛନ୍ତି ଯେ ମଞ୍ଚ ଉପରେ ନଙ୍ଗଳା ହେବା ଟ୍ରେଣ୍ଡ ରାଣୀ ପଣ୍ଡା ଆରମ୍ଭ କରିଥିଲା। ତାକୁ ଦେଖାଦେଖି ଅନ୍ୟମାନେ ନଙ୍ଗଳା ହେଉଛନ୍ତି, ନଙ୍ଗଳା ହେବା ରାଣୀ ପଣ୍ଡା ଶିଖାଇ ଦେଇଛି। ପ୍ରକୃତରେ କ'ଣ ଆଜ୍ଞା ରାଣୀ ପଣ୍ଡା ମଞ୍ଚ ଉପରେ ନଙ୍ଗଳା ହେଉଥିଲା? ପ୍ରକୃତରେ ରାଣୀ ପଣ୍ଡା କ'ଣ ଗୋଟେ ଭଲ ଡ୍ୟାନ୍ସର ନୁହେଁ? ପ୍ରକୃତରେ ରାଣୀ ପଣ୍ଡା କ'ଣ ଗୋଟେ ଭଲ ଆର୍ଟିଷ୍ଟ ନୁହେଁ? ପ୍ରକୃତରେ ରାଣୀ ପଣ୍ଡା କ'ଣ ଗୋଟେ ଭଲ ପରଫର୍ମର ନୁହେଁ? ପ୍ରକୃତରେ ରାଣୀ ପଣ୍ଡା କ'ଣ ଖଣ୍ଡଗିରିରେ କାହା କାନ କାମୁଡ଼ିଥିଲା? ପ୍ରକୃତରେ କ'ଣ ରାଣୀ ପଣ୍ଡା ଖଣ୍ଡଗିରି ମଞ୍ଚରେ ସତରେ ଡ୍ରେସ୍ ଖୋଲି ଦେଇଥିଲା ନା ଗଣମାଧ୍ୟମକୁ କହିଥିଲା ମୁଁ ନଙ୍ଗଳା ହେଉଛି, ଆପଣମାନେ ଆସନ୍ତୁ ମୋତେ ସମସ୍ତେ ହାଇଲାଇଟ୍ କରନ୍ତୁ? ଏହିସବୁ କଥାକୁ ନେଇ ଆସନ୍ତା ବର୍ଷ ଗୌରୀ ଗଣନାଟ୍ୟରେ ମୋ ଜୀବନର ସତ୍ୟ ଅକୁହା କଥାକୁ ନେଇ ନାଟକ ପରିବେଷଣ ମୁଁ କରୁଛି। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ପ୍ରକୃତ ସତ୍ୟ ଘଟଣା କ'ଣ ଆପଣମାନେ ନାଟକ ଦେଖିଲେ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ଚିନ୍ତାଧାରା ଯେଉଁମାନଙ୍କ ମୁଣ୍ଡରେ ଅଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦୟାକରି ଦେଖିବାକୁ ଆସନ୍ତୁ। ପ୍ରକୃତ ଘଟଣା କ'ଣ, ପ୍ରକୃତ ସତ୍ୟତା କ'ଣ ଆପଣମାନେ ଜାଣିପାରିବେ।